ଆପଣଙ୍କୁ ମୋ ଚ୍ୟାନେଲ୍ ଦେଶୀ ଗାର୍ଡେନ୍ ବାଇ ସୁମନ୍ତ ସାର୍କୁ ସ୍ୱାଗତ ଜଣାଉଛି। ଆପଣ ଭିଡ଼ିଓରେ ଆଜି ଦେଖୁଛନ୍ତି, ଗୋଟେ ଛୋଟ ଆମ୍ବ ଗଛରେ ପ୍ରବଳ ଆମ୍ବ ଫଳିଛି। ଆମ୍ବ ଗୁଡ଼ିକର ସାଇଜ୍ ମଧ୍ୟ ବଢ଼ିଗଲାଣି। ପ୍ରଥମ ଭିଡ଼ିଓରେ ମୁଁ ଏଇ ଆମ୍ବ ଗଛର ବ୍ଲଗିଂ କରିଥିଲି। ସେତେବେଳେ ଆମ୍ବ ଗୁଡ଼ିକ ଛୋଟ ଛୋଟ ହୋଇଥିଲା ଏବଂ ଆଜି ଦେଖନ୍ତୁ, ଆମ୍ବ ଗୁଡ଼ିକ ସାଇଜ୍ ବଢ଼ିଗଲାଣି ଏବଂ ଆମ୍ବ ଗଛର ଡାଳ ମଧ୍ୟ ନଇଁବାକୁ ଆରମ୍ଭ କଲାଣି। ଆପଣ ଦେଖୁଥିବେ, ମୁଁ ଗୋଟେ ଆମ୍ବକୁ ହାତରେ ଧରିଛି ଏବଂ ଆମ୍ବର ସାଇଜ୍ ମଧ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମ୍ବର ସାଇଜ୍ ବଡ଼ ବଡ଼ ହେଲାଣି। ତେଣୁ ଖାଇବା ଉପଯୋଗୀ ନିହାତି ହେଇଗଲାଣି। ଆମେ କଞ୍ଚା ଭାବରେ ଆମ୍ବକୁ ଖାଇପାରିବା ବା ଖଟା କରିପାରିବା ବା ଆମ୍ବ ଛେଚା କରିପାରିବା। ତେଣୁ ଏଇ ଛୋଟ ଗଛଟିରେ 40ରୁ 50 କିଲୋ ଆମ୍ବ ପ୍ରାୟତଃ ବୋଧେ ଅମଳ ହେଇଯିବ ଏବଂ ଡାଳ ଗୁଡ଼ିକ ତଳକୁ ନଇଁଗଲାଣି। ଆମ୍ବ ଯେତେବେଳେ ପାଚିବ, ତଳ ଡାଳ ଗୁଡ଼ିକ ଭୂଇଁରେ ଲାଗିଯିବ। ଆମ୍ବ ଗୁଡ଼ିକର ସାଇଜ୍ ବଡ଼ ହୋଇଥିବାରୁ ଆମେ ତାକୁ ଆମ୍ବ ଖଟା